पुओ ପାଇଁ ଗୋଟେ ନୂଆ ସ୍କୁଟର ଗାଡି କିଣା ହେଇଛି। ତାକୁ ଆଧିରେ ବସିବାକୁ ଡର ଲାଗୁଛି, ସେଥିପାଇଁ ମୁଁ ବସିକି ଚଲାଉଛି। ଏ ଗାଡି ଚଲେଇବା ଭିତରେ ରାତିର ଖାଇବା ସବୁ ହଜମ ହେଇଯାଇଥିଲା, ସେଥିଲାଗି ପରଟା 2-3ଟା ଆଣି ତା ସହିତ ମିଠା ଲଗେଇ ମୋର ବ୍ରେକଫାଷ୍ଟ ସମାପ୍ତ ହେଇଥିଲା। ୟାରି ଭିତରେ ସମୟ ହେଇଯାଇଥିଲା ଦିନ 11ଟା। ପୁଅର ଖେଚୁଡି ପାଇଁ ସରି ଯାଇଥିଲି ସବୁ ପରିବା କଟା। ଲଞ୍ଚରେ ମୁଁ କଣ ଖାଇବି ବୋଲି ପଡି ଯାଇଥିଲି ଚିନ୍ତାରେ। ଭାତ ଡାଲମା ତା ସହିତ ଭେଣ୍ଡି ଭଜା ଆଚାର ଲଗେଇ ଖାଇ ଦେଇଥିଲି ଲଞ୍ଚରେ। ୟାରି ଭିତରେ ପାଟିଟା ଟିକେ ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଖୋଜିଲା। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ଫ୍ରିଜରେ ମତେ କୋଲ୍ଡ କଫିଟେ ମିଳିଗଲା। ତାପରେ ମୋ ସାଙ୍ଗର ଫୋନ ଆସିଥିଲା, ମୁଁ ତାଙ୍କ ଘରକୁ ପଳେଇ ଆସିଛି। ସେ ଆଜି ଦିୱାଲି ପାଇଁ ଗାଁକୁ ପଳଉଛି। ମୋ ମନଟା ଭାରି ଦୁଃଖ ହଉଛି। ତାର ମଧ୍ୟ ଯିବାକୁ ଇଚ୍ଛା ନାହିଁ, ହେଲେ କଣ କରିବା, ଘରର ବୋହୂ ହେଲା ପରେ କିଛି କଥାକୁ ଏଡେଇ ହୁଏ ନାହିଁ। ଗଲାବେଳେ ମତେ ସେ ଗୁଲାବ ଜାମୁନ ଡବାଟା ଦେଇ ଦେଇକି ଯାଇଛି। ମତେ ସେ ଡବା ଦେଖି ଏତେ ଲୋଭ ହେଲା ଯେ ମୁଁ କାହାକୁ ଅପେକ୍ଷା ନ କରି ଗୋଟେ ଦିଟା ସେଥିରୁ ଖାଇ ଦେଇଛି। ଦେଖନ୍ତୁ ଏ ଫ୍ଲିପକାର୍ଟ ବାଲା ମତେ କେମିତି ଚୂନ ଲଗେଇଛନ୍ତି। ମୁଁ ଗୋଟେ ବଡ ହଟକେସଟେ ଅର୍ଡର କରିଥିଲି, ମତେ ଚୁଇଁଟେ ଧରେଇ ଦେଇଛନ୍ତି। ଦିୱାଲି ପାଇଁ ସ୍ୱାମୀଙ୍କ ଅଫିସରୁ ଆଜି ପାର୍ସଲଟେ ଆସିଛି। ଦେଖନ୍ତୁ କେତେ ଭେରାଇଟିର ମିଠା ଗୁଡା ତା ଭିତରେ ସଜା ହେଇଛି।